ଧାନମଣ୍ଡିରୁ ରାଜରାସ୍ତାରେ ଚାଷୀ ଏବଂ ବିଜେପି କର୍ମୀ, ଏପରି ଏକ ଘଟଣା ଦେଖିବାକୁ ମିଳିଛି କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ରାଜରାସ୍ତାରେ। ଆଜି ରାଜରାସ୍ତାରେ ଚାଷୀ ସହିତ ବିଜେପି କର୍ମୀ ଆନ୍ଦୋଳନ କରୁଥିବାର ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖିବାକୁ ହେଉଛି। ଉପଜିଲ୍ଲାପାଳ ଆସିଥିଲେ, ତାଙ୍କ ପାଖରେ କିଛି କ୍ଷମତା ନାହିଁ, ଟାର୍ଗେଟ ଆସିବାର କ୍ଷମତା ତାଙ୍କ ପାଖରେ ନାହିଁ। ସେ କହୁଛନ୍ତି ଯେ ଦୁଇ ଦିନ ଆମକୁ ସମୟ ଦିଅନ୍ତୁ, 45,000 ପ୍ୟାକେଟ କେତେ ଉଠାଇଦେବୁ। ତ ସେ ପ୍ରତିଶତ କ'ଣ ମୂଲ୍ୟ କ'ଣ? ମୁଁ ତାଙ୍କୁ କହିଲି ଯେ ଆଜ୍ଞା, ଯେଉଁଟା ଆପଣଙ୍କ ଲେଭେଲର କାମ, ମିଲର ଯେଉଁଟା ଟାର୍ଗେଟ ପାଇଛନ୍ତି, ଟ୍ୟାଗ ହେଇଛି, ସେମାନେ ତ ଧାନ ଉଠାଉନାହାନ୍ତି କଟନୀ ଛଟନୀ ପାଇଁ, ତାକୁ ଆପଣ ଦେଖନ୍ତୁ। ବାକି ଟାର୍ଗେଟ ରାଜ୍ୟ ସରକାରକୁ ଆପଣ ଖବର ଦିଅନ୍ତୁ ଯେପର୍ଯ୍ୟନ୍ତ ରାଜ୍ୟ ସରକାରରୁ ସମ୍ବଲପୁର ଜିଲ୍ଲାକୁ ଆବଶ୍ୟକୀୟ ଟାର୍ଗେଟ ନ ଆସେ, ଆଉ ଏଇ ଜାଗାକୁ ଧରିକିରି ଯେଉଁ ଟାର୍ଗେଟକୁ ଧରିକିରି ଜିଲ୍ଲା ଭିତରେ ବାଣ୍ଟୁଛନ୍ତି ଆମର CSO ମହାଶୟ ଆଉ DRSS ମହାଶୟ, ସେମାନେ ରାଜ୍ୟରୁ ଟାର୍ଗେଟ ଧରି ସମ୍ବଲପୁର ଜିଲ୍ଲାକୁ ଏତିକି ଟାର୍ଗେଟ ଆସିଲା, ଆସିକିରି ଏଟା କୁହନ୍ତୁ, ଆମେ ନିଶ୍ଚୟ ଉଠିଯିବୁ। ଆଜି ବି ଆମେ ସେନେ CSOକେ 1.5 ଘଣ୍ଟା 2 ଘଣ୍ଟା ଆମେ ସେ ଜାଗାରେ ଆଜି ବନ୍ଧୁକ ବନେଇକରି ଅଫିସରେ ରଖିଥିଲୁ, ତାର ଅଫିସ CSO ଅଫିସ ଥିଲା। ଇ ମାନେ ମୋତେ ଏନ୍ତା ଯାହା ଲାଗୁଛି, ପୁରା ଅସହାୟ ହେଇଯାଇଛନ୍ତି ଇମାନେ ସରକାର ସାମ୍ନାରେ। ମାନେ କିଛି କରବା ସ୍ଥିତି ଆଉ ବୋଧେ ନାଇଁ ନ ଏନ୍ତା ମୋତେ ଉପଲବ୍ଧି ହେଉଛି ଏନ୍ତା ମୋତେ ଲାଗୁଛେ। ଯେହେତୁ ସେ ନିଜେ କହୁଛନ୍ତି ଆମେ 20,000 ମେଟ୍ରିକ ଟନ୍ର ଟାର୍ଗେଟ ମାଗିଛୁ, ଇମାନେ ଆମକୁ ମାତ୍ର 3,000 ମେଟ୍ରିକ ଟନ୍ ଖାଲି ଟାର୍ଗେଟ ଦେଇଛନ୍। ତ ଏ ଭିତରେ ଆମେ କେନେ ଉଠାମୁ କେନେ ନେଇ ଉଠାମୁ, ଏଇଟା ବହୁତ ଦୁଃଖଦାୟକ ଘଟଣା। ଆଉ ବାରମ୍ବାର ଚାଷୀମାନଙ୍କୁ ଆମେ ମାସେ ହେଲା କହି ଆସୁଛୁ, ଆମ ନେତୃତ୍ୱ କହି ଆସୁଛେ, ଲେକିନ୍ ଇ ସରକାର ବିଲକୁଲ ଶୁଣବାର ନାହିଁ। ଆମେ ମାନେ ବହୁତ ଦୁଃଖିତ ହଉ, ତଥା ଏଇ ଜାଗାରେ ଆଜି ଡୁ ଅର୍ ଡାଏ ଯେନ୍ଟା ହେଲେ ଗୋଟେ ନିଷ୍ପତ୍ତି କରିକିରି ଆମେ ଉଠମୁ ବୋଲିକିରି ଫାଇନାଲ କରିଛୁ। ଫାର୍ଷ୍ଟ ତ ଚାଷୀ ରେଜିଷ୍ଟ୍ରେସନ ହେଲା, ଚାଷୀ ରେଜିଷ୍ଟ୍ରେସନ ହେଲା ପରେ କିଏ କେତେ କ୍ୱିଣ୍ଟାଲ ଧାନ ବିକ୍ରି କରିବ ସରକାରଙ୍କ ପାଖରେ ରିପୋର୍ଟ ରହିଲା। ଯଦି ସେ ରିପୋର୍ଟ ସରକାର ପାଖରେ ରହିଲା, କାହିଁକି ଟାର୍ଗେଟଟାକୁ ଏତେ ବିଳମ୍ବ କରୁଛନ୍ତି? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଲା ଯେ ଚାଷୀ ଯାହାକୁ ଟୋକନ ମିଳିଯାଇଛି ସେ ଧାନ ବିକିବ, ସେ ନିଜେ ଏସିଓର, ସରକାର ବି ଏସିଓର। ଯଦି ସେଇଟା ଏସ୍ୟୁରାନ୍ସ ଦିଆଗଲା, ତାହେଲେ ଆଜି ପର୍ଯ୍ୟନ୍ତ ମାର୍କେଟ ୟାର୍ଡ଼ରେ ହଜାର ହଜାର ବସ୍ତା ଧାନ ଥାଇକିରି କାହିଁକି ଉଠାଯାଉନାହିଁ? ଯଦି ପ୍ୟାକ୍ସକୁ ଓଡ଼ିଶା ଷ୍ଟେଟ୍ ସିଭିଲ ସପ୍ଲାଏ କର୍ପୋରେସନ ଲିମିଟେଡ୍ ଧାନ ଖରିଦ କରିବ ବୋଲିକିରି ପ୍ୟାକ୍ସକୁ ଦାୟିତ୍ୱ ଦେଲା, କମିଶନ ଏଜେଣ୍ଟ ହିସାବରେ ଯଦି ତାକୁ ଦାୟିତ୍ୱ ଦେଲା, ତାହେଲେ ଆର୍ଏମ୍ସି କ୍ୱାଲିଟି ଟେଷ୍ଟ କରିବ, FAQ ମାନର ଧାନ ଇଏ କରିବ। ଯଦି ସେଇଟା କରୁଛନ୍ତି, କାହିଁକି ସାଙ୍ଗେ ସାଙ୍ଗେ ଧାନ ଉଠାଉନାହାନ୍ତି? ମିଲରକୁ କାହିଁ ଅପେକ୍ଷା କରିଛନ୍ତି? ଏ ଭିତରେ ବହୁତ କିଛି ଷଡ଼ଯନ୍ତ୍ର ଅଛି ଜଣାପଡ଼ୁଛି। କାହିଁକି ଧାନ ବିକ୍ରି ହେଉନି ସେଇଟା ହେଉଛି ବହୁତ ବଡ଼ ଚକ୍ରାନ୍ତ। ମାନେ ପ୍ରଥମରୁ ଯଦି ଧାନ ବିକ୍ରି ହୋଇଯିବ, ସେ ଧାନ ବିକ୍ରି ହୋଇଗଲେ ମାନେ ଆମର ଲାଭ ହେବନି। ଏ ପ୍ରକାର ଯେଉଁ ବିଗତ ବର୍ଷମାନଙ୍କରେ ଯେଉଁ ପ୍ରକାର ଚାଷୀଙ୍କର ଠାରୁ ଶୋଷଣ କରିଛନ୍ତି, ସେ ପ୍ରକାର ଟାର୍ଗେଟରେ ପ୍ରଶାସନ ରହିଲା, ସରକାରଙ୍କର ସେ ପ୍ରକାର ଟାର୍ଗେଟ ରହିଲା। ଆଉ ସେ ବ୍ୟବସ୍ଥା ଅନୁସାରେ ଏବେ ଦେଖାଯାଉଛି ଯେ ଆଉ ଟାର୍ଗେଟ ନାହିଁ, ଟୋକନ ଲେପ୍ସ ହେଇଯାଉଛି, ଟୋକନ ଲେପ୍ସର କୌଣସି ପ୍ରକାର ଷ୍ଟେଟମେଣ୍ଟ ସରକାର ରଖୁନାହାନ୍ତି, କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପାଖକୁ ପହଞ୍ଚୁ ନାହିଁ। ତ ଏଥିରୁ ଜଣାପଡ଼ୁଛି ଯେ ଏମାନଙ୍କ ଧାନ କିଣିବାରେ ଆନ୍ତରିକତା ନାହିଁ। ଏଥିରୁ ଜଣାପଡ଼ୁଛି ଯଦି ଧାନ ରହିବ, ତାହେଲେ ଚାଷୀ ଅଣ୍ଡର ରେଟ୍ ବିକ୍ରି କରିବ, ଏବଂ ଯେଉଁ ଅଣ୍ଡର ରେଟ୍ରେ ବିକ୍ରି କରିବ ସେ ଅଣ୍ଡର ରେଟ୍ର ଯେଉଁ ସେୟାରିଂ ବ୍ୟବସ୍ଥା ଅଛି, ସେ ସେୟାରିଂ ବ୍ୟବସ୍ଥାରେ ସେ ସମସ୍ତଙ୍କର କିଛି ନା କିଛି ଭାଗ ରହିବ। ସେହି ଦୃଷ୍ଟିରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିରେ କୌଣସି ପ୍ରକାର ଯଥାର୍ଥତା ନାହିଁ। ଆଉ ସେଇ ପ୍ରତିଶ୍ରୁତି କୁ ଆମେ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରିନୁ। ଆମେ ଯେଉଁ ବିଷ ଯେଉଁ DRSS ଆମର CSO ଯେଉଁ ଟାର୍ଗେଟ ସ୍ଥିର କରୁଛନ୍ତି, କଲେକ୍ଟରଙ୍କୁ ସାଥିରେ ଯେଉଁ ସ୍ଥିର କରୁଛନ୍ତି, ସେମାନେ ଆସିକି କୁହନ୍ତୁ ଯେ ପ୍ରକୃତରେ କ'ଣ ପରିସ୍ଥିତି, କ'ଣ ଅଛି, କ'ଣ କରିପାରିବେ ଚାଷୀ, ଟୋକନର ଲେପ୍ସ ହେଇଥିବାର କ'ଣ କରିପାରିବେ ଚାଷୀ, ଧାନ ବିକ୍ରି ହେବାର ଯେଉଁ ଟାର୍ଗେଟ କ'ଣ କରିପାରିବେ, ପ୍ରତ୍ୟେକ ବିଷୟକୁ ଯଦି ନ ଜଣାଇବେ, ତାହେଲେ ଆମେ ଏ ଆନ୍ଦୋଳନ ରୁ ଓହରିବୁ ନାହିଁ। ଆପଣ ଦେଖୁଥିବେ ଆଜି ଚାଷୀମାନେ ମାନେ ବାଧ୍ୟ ହେଇକରି ରାସ୍ତା ରୋକ କରିଛନ୍ତି। ଏଇ ବାଧ୍ୟ ହେଇକରି ଚାଷୀମାନେ ଯେଉଁ ବାଧ୍ୟ ହେଇକରି ରାସ୍ତା ରୋକ କରିଛନ୍, ତାକୁ ଭାରତୀୟ ଜନତା ପାର୍ଟି ଆଜି ତାଙ୍କର ସମର୍ଥନରେ ରାସ୍ତାକୁ ଓହ୍ଲାଇଛି।
ଆପଣ ଦେଖିଥିବେ ଓଡ଼ିଶା ସରକାର ସବୁ କ୍ଷେତ୍ରରେ ବିଫଳ, ବିଭିନ୍ନ ଦିଗରେ ବିଫଳ। ଯଦି ଆମେ ତାଙ୍କୁ ଅଭିଯୋଗ କରିବା, କୌଣସି ହତ୍ୟାକାରୀ ହେଉ, କୌଣସି ଶିଶୁ ଚୋରି ହେଉ, କୌଣସି ଚାଷୀ ହେଲେ, ସେ ବାରମ୍ବାର କହୁଛି ଯେ ଭାରତୀୟ ଜନତା ପାର୍ଟି ଖାଲି ଅଭିଯୋଗ କରୁଛି, କିନ୍ତୁ ତା' ନୈତିକତା ହିସାବରେ ସେ ଜାଣିବା କଥା, ଏ ମୁଖ୍ୟମନ୍ତ୍ରୀ ଜାଣିବା କଥା, ଏ ଚାଷୀ ମନ୍ତ୍ରୀ ଜାଣିବା କଥା, ଜନସାଧାରଣ ଜାଣିବା କଥା ଯେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ସରକାର ସବୁ କ୍ଷେତ୍ରରେ ଅସଫଳ। ବିଭିନ୍ନ ସ୍ତରରେ ଚାଷୀଙ୍କ ସମସ୍ୟା କିପରି ସମାଧାନ ହେବ ସେ ଦିଗରେ ତତ୍ପର ଦେଖାନ୍ତୁ କହିଥିବା ବେଳେ, ଅନ୍ୟପଟରେ ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କ ସମାଧାନ ନ ହୁଏ କିମ୍ବା ବିଭିନ୍ନ ମଣ୍ଡିରେ ପଡ଼ିଯାଇଥିବା ହଜାର ହଜାର ସଂଖ୍ୟକ ବସ୍ତା ଧାନ ନ ଉଠେ ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ରହିବ, ରାତିରେ ରହିବ, ରାତିରେ ଶୋଇବ, ରାତିରେ ଖାଇବ, ଯେପର୍ଯ୍ୟନ୍ତ କୌଣସି ସମାଧାନ ନ ହୁଏ ସେ ପର୍ଯ୍ୟନ୍ତ ଚାଷୀମାନେ ସହିତ ବିଜେପି ଏଥିରେ ଆନ୍ଦୋଳନ କରିବ। କୁଚିଣ୍ଡା ସୋନପଥରରୁ ସୌମ୍ୟରଞ୍ଜଳ ଅର୍ଗସ ନ୍ୟୁଜ୍।